ସେମାନଙ୍କ ପ୍ରାଣ ମୃତ୍ୟୁରେ ରକ୍ଷା କରିବା ପାଇଁ, ଯାହାକି ଆମର ପ୍ରାଣ ଶରୀର ଓ ଆତ୍ମା ମୃତ୍ୟୁରେ ଥିଲା। ଆମେ ଆଗ ଜାଣିନଥିଲା କୋଉଠି ଆମର ଏଇ ଜୀବନ ବହୁ ମୂଲ୍ୟ, ବହୁ ମଣିଷ ଜୀବନ ଯାଇ ଶ୍ରେଷ୍ଠ, ଯାହାକି ଆମର ଜୀବନ ବିନଷ୍ଟ ହୋଇଯାଉଥିଲା। ହିଂସା, କୃତ୍ରିମ, ଅନ୍ୟାୟ, ଅତ୍ୟାଚାର, ବିଭିନ୍ନ ପ୍ରକାର ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ ଖାଇବା ବି ନଷ୍ଟ ହୋଇଯାଉଥିଲା, ଯାହାକି ପ୍ରଭୁ ଆଜି ଆମକୁ ବଞ୍ଚାଇଛନ୍ତି। ଆଉ ପ୍ରଭୁଙ୍କ ବିନୁ ଆଉ କେହି ବଞ୍ଚାଇ ପାରିବେ ନାହିଁ ଆଜି ଆମମାନଙ୍କୁ। ଓ ଦୁର୍ଭିକ୍ଷ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଯେ ଦୁର୍ଭିକ୍ଷ ଆସିଲେ ବି ପ୍ରଭୁ ଆଜି ଯେଉଁମାନେ ପ୍ରଭୁକୁ ପାଇଅଛ, ପ୍ରଭୁ ତାହାକୁ ବଞ୍ଚାଇବେ। ବାଇବେଲ ଗୋଟିଏ ଜାଗାରେ ଅଛି, ଯାହାକି ଯୋସେଫ ଯେତିକି ବେଳକୁ ଯୋସେଫକୁ ବାହାର କରିଦେଇଥିଲେ, ଯୋସେଫର ରାଜ୍ୟରେ, ଯୋସେଫର ପରିବାରରେ ଦୁର୍ଭିକ୍ଷ ଯେତେବେଳେ 7 ବର୍ଷ କାଳ ଯୋସେଫ ପ୍ରଭୁକୁ ଭୟ କରୁଥିଲେ ବୋଲି ତାର ପାଖରୁ ଆସି ତାଙ୍କ ପରିବାର, ତା ବାପା ମା ଭାଇ ସମସ୍ତେ ଖାଦ୍ୟ ପାଇଲେ। ପ୍ରଭୁ କଦାପି ଆଉ ଦୁର୍ଭିକ୍ଷ ସମୟରେ ଲଜ୍ଜିତ କରିବେ ନାହିଁ। ପ୍ରଭୁଙ୍କ ଦ୍ୱାରା ବିଶ୍ୱାସ କରିବାର ଅଛି, ପ୍ରଭୁଙ୍କୁ ପୁରା ଦୃଢ଼ ବିଶ୍ୱାସ, ଯାହାକି ଯେମିତି ଗୋଟେ ଟଙ୍କା ସୁନା ଯେମିତି ଗୋଟେ ଯତ୍ର ଭାର କେତେ ସୁରକ୍ଷିତ ରଖାଯାଉଛି, ଆମେ ପ୍ରଭୁଙ୍କୁ ସେଇଭଳି ଆମେ ଯତ୍ରରେ ଆମର ହୃଦୟ ପତାରେ ରଖିବାର ଅଛି। ଯୀଶୁ ଖ୍ରୀଷ୍ଟକୁ କୌଣସି ମଣିଷକୁ ଦେଖା ନେବା ବେଳେ ପ୍ରାର୍ଥନା ନାହିଁ, କୌଣସି ମଣିଷକୁ ଉତ୍ସାହ ଦେଲା ବେଳେ ପ୍ରଭୁକୁ ଯଦି ଆମେ ଯତ୍ରରେ ବିଶ୍ୱାସ କରୁଛୁ, ପ୍ରଭୁଙ୍କ ଦ୍ୱାରା ଯଦି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ରକ୍ଷା କରିବେ। ଦୁର୍ଭିକ୍ଷ ଆସୁ, ମହାମାରୀ ଆସୁ, ସମସ୍ୟା ଆସୁ, ବିଭିନ୍ନ ପରୀକ୍ଷାରୁ ପ୍ରଭୁ ରକ୍ଷା କରିବେ। ପ୍ରଭୁ କୋଟି କୋଟି ଧନ୍ୟବାଦ ଦେଉଛୁ। ମୁଁ କରୋନା ସମୟରେ ଭୟଙ୍କର ହେଇଥିଲା 2019-20, ଯାହାକି ସେ ସମୟରେ ଅନେକ ଲୋକ ଭୟଭୀତ କରୁଥିଲେ। ମୋତେ ମୋ ପରିବାରରୁ ପଚାରିଲେ ଯେ କ'ଣ କରୁଛୁ, ମୁଁ ଏଭଳି ଚିନ୍ତା ନେଇ ମୋର ପ୍ରଭୁ ଜୀବିତ ଅଛନ୍ତି, ପ୍ରଭୁ ମୋତେ ରକ୍ଷା କରିବେ, ପ୍ରଭୁ ମୋତେ କଦାପି ଲଜ୍ଜିତ କରିବେ ନାହିଁ। ଆଉ ଗୋଟେ ବାକ୍ୟ ଏବେ ଦେଖିବା ଆମେ ଗୀତ ସଂହିତା 91 ଅଧ୍ୟାୟରେ, ହାଲେଲୁୟା, 91 ଅଧ୍ୟାୟରେ ଗୀତ ସଂହିତା 91:5-6-7 ପरमा। ତୁମ୍ଭେ ରାତ୍ରିରେ ତ୍ରାସ କିମ୍ବା ଦିବସରେ ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନ ବିନାଶ ସଂହାର ବିଷୟରେ ଭୀତ ହେବ ନାହିଁ। ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶ ସଂହାର ବିଷୟରେ ଭୀତ ହେବ ନାହିଁ। ଯେଡ଼େ ବଡ଼ ମହାମାରୀ, ଯେଡ଼େ ବଡ଼ ଅନ୍ଧକାର, ଯେଡ଼େ ବଡ଼ ଯାହା ବି କେହି ଆମକୁ ବିନାଶ ସଂହାର ବିଷୟରେ ଭୀତ ହେବ ନାହିଁ, ଆମେ ଭୟ କରିବାର ନାହିଁ। 7 ନମ୍ବରରେ କ'ଣ ଲେଖା ଅଛି? ତୁମ୍ଭ ପ୍ରାସରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅହିତ ଲୋକ ପଡ଼ିବେ, ମାତ୍ର ତା ତୁମ୍ଭ କତିକୁ ଆସିବ ନାହିଁ। ଆମ ପାଖରେ, ଆମ ସାମ୍ନାରେ ଅନେକ ଲୋକ ବି ନଷ୍ଟ ହୋଇଯିବେ, ଅନେକ ଲୋକ ନଷ୍ଟରେ, ଯେଉଁମାନେ ସଦାପ୍ରଭୁକୁ ଜାଣୁଛନ୍ତି ସେମାନେ କେବେ ଲଜ୍ଜିତ ହେବେ ନାହିଁ। ପ୍ରଭୁ ତାହାକୁ ରକ୍ଷା କରିବେ। ଏହି ବାକ୍ୟ ମୁଁ 2000 ଯେତେବେଳେ କରୋନା ସମୟରେ ଏହି ବାକ୍ୟ ମୋ ଜୀବନରେ ମୁଁ ଲାଗୁ କଲି। ପ୍ରଭୁ ମୋତେ ରକ୍ଷା କରିବେ। ଯେଡ଼େ ବଡ଼ ମହାମାରୀ, ଯେଡ଼େ ବଡ଼ ସମସ୍ୟା ଆଇଲେ ବି ଆଜି ପ୍ରଭୁ ମୋତେ ସେନୁ ରକ୍ଷା କରିଅଛନ୍ତି। ଆଜି ଅନେକ ପ୍ରଭୁଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, ତାହାକୁ ଆଜି ପ୍ରଭୁ ରକ୍ଷା କରିଅଛନ୍ତି। ହାଲେଲୁୟା। ସେ ବିନଷ୍ଟ କେବେ ବି ହେଇପାର, ଯାହା ଉଦ୍ଧାର ପାଇଅଛି। ଆମେ ଦେଖିବା ଗୀତ ସଂହିତା 33:20।
ଆମ୍ଭମାନଙ୍କ ପ୍ରାଣ ସଦାପ୍ରଭୁ ଅପେକ୍ଷାରେ ରହିଅଛି। ସେ ଆମର ସହାୟ ଓ ଆମ ତାହାଙ୍କର ଢାଲ। ଯେନି ଆମେ ଜୀବନ ଯାପନ କରୁଅଛୁ, ଆମର ପ୍ରାଣ ପ୍ରଭୁଙ୍କ ହସ୍ତରେ ଅଛି। ଆଜି ଆଉ କେହି ବଞ୍ଚାଇ ପାରିବେ ନାହିଁ। ଆଜି ବାପା ମା ମାନେ କହୁଛନ୍ତି ଆମେ ଜନ୍ମ ଦେନୁ ସିନେ କର୍ମ ଦେଇନାହିଁ। କେବଳ ପ୍ରଭୁଙ୍କ କଥାରେ ଆମର ଜୀବନ ଅଛି। ଆମର ପ୍ରାଣ ସଦାପ୍ରଭୁ ଅପେକ୍ଷାରେ ରହିଅଛି। ଆମେ ଆଜି ବଞ୍ଚି ଅଛୁ କାହାର ଅପେକ୍ଷାରେ ରହିଅଛୁ? ପ୍ରଭୁଙ୍କର ଅପେକ୍ଷାରେ। ପ୍ରଭୁଙ୍କ ଲାଗି ଆଜି ଆମେ ସ୍ତୁତି କରିଆନୁ। ପ୍ରଭୁଙ୍କ ଲାଗି ଆଜି ଆମେ ଜଗତରେ ଆନନ୍ଦ କରୁଅଛୁ। ହାଲେଲୁୟା। ସେ ଆମମାନଙ୍କର ସହାୟ, ଆମମାନଙ୍କର ଢାଳ। ସେ ଆମର ସହାୟ, ଯାହା ପ୍ରଭୁ ୟାଙ୍କୁ ସାହାଯ୍ୟ କରିବେ। ସେ ଆମର ଢାଳ। ଯେତେବେଳେ ଢାଳ ଦେଖିଛ ସମସ୍ତେ, ଢାଳ ଯଦି ଭଲ ଥିବ, ଢାଳରୁ କେବେ ପାଣି ବାହାରିବ ନାହିଁ, ଢାଳରୁ କେବେ ପାଣି ଲିକେଜ ହେବ ନାହିଁ। ପ୍ରଭୁ ଆମର ଢାଳ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକରି ହସ୍ତରେ ଆମକୁ ରଖି ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ ଆମେ କାହାକୁ ଭୟ କରିବା ନାହିଁ। ପ୍ରଭୁ ହଉଛନ୍ତି ରକ୍ଷା କଥା, ତ୍ରାଣ କଥା, ଉଦ୍ଧାର କଥା। ଆମର ପ୍ରାଣକୁ ସେ ବିନଷ୍ଟ କେବେ ବି କରିବେ ନାହିଁ। ହାଲେଲୁୟା। ଗୀତ 33:21 କ'ଣ ଲେଖା ଅଛି ଆମେ ଦେଖମା। ଆମେମାନେ ଅନ୍ତର ତାହାଙ୍କ ଦ୍ୱାରା ଆନନ୍ଦ କରିବା, କାରଣ ଆମେମାନେ ତାହାଙ୍କର ପବିତ୍ର ନାମ ବିଶ୍ୱାସ କରୁଅଛୁ। ଆଜି ମଣିଷମାନେ କୋଉଠି ଆନନ୍ଦ କରୁଅଛନ୍ତି? ଯେଉଁମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରୁଅଛନ୍ତି, ତଥାପି ଆଜି ମନୁଷ୍ୟ ଉପରେ ବିଶ୍ୱାସ ରଖୁଛନ୍ତି, ପଇସା ଉପରେ ବିଶ୍ୱାସ ରଖୁଛନ୍ତି, ଯାହାକି ଧନ ଉପରେ ବିଶ୍ୱାସ ରଖୁଛନ୍ତି। ସେ କେବେ ଆମକୁ ଆନନ୍ଦ ଦେଇପାରିବ ନାହିଁ। ଆମମାନଙ୍କ ଅନ୍ତର ତାହାଙ୍କ ଠାରେ ଆନନ୍ଦ କରିବା। କାହାଙ୍କ ଦ୍ୱାରା ଆମେ ଆନନ୍ଦ କରିବା? କାରଣ ଆମେ ତାହାଙ୍କର ପବିତ୍ର ନାମରେ ବିଶ୍ୱାସ, ଯିଏ ଆଙ୍କ ଦ୍ୱାରା ଆମେ ବିଶ୍ୱାସ କରୁ ଯୀଶୁ ଖ୍ରୀଷ୍ଟ, ତାଙ୍କ ଦ୍ୱାରା ଆମେ ଆନନ୍ଦ କରିବାର ଅଛି। ମୋର ସମାଜ, ମୋର ଗ୍ରାମ ଲୋକ ତୁ ବୃନ୍ଦାବନ କ'ଣ ପାଇଁ ଏତେ ବିଶ୍ୱାସ କରି ଏତେ ଆନନ୍ଦ କ'ଣ ପାଇଁ? ପ୍ରଭୁଙ୍କ ଠାରେ ଜୀବନ ଅଛି, ପ୍ରଭୁଙ୍କ ଠାରେ ଶାନ୍ତି ଅଛି, ପ୍ରଭୁଙ୍କ ଠାରେ ଉଦ୍ଧାର ଅଛି, ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବାର ଅଛି। ଯେଉଁମାନେ ଭଲ ଭାବରେ ଜାଣିନି ହେ ପ୍ରଭୁକୁ, ଆଜି ଏବେ ବିଶ୍ୱାସ କର, ପ୍ରଭୁଙ୍କ ଦ୍ୱାରା ଆନନ୍ଦ କର। ପ୍ରଭୁ ୟାଙ୍କୁ ରକ୍ଷା କରିଅଛନ୍ତି ଆଜି। ହାଲେଲୁୟା। କାରଣ ଆମେମାନେ ତାହାଙ୍କ ପବିତ୍ର ନାମରେ ବିଶ୍ୱାସ କରୁଛୁ। ପ୍ରଭୁଙ୍କ ନାମ ପବିତ୍ର। ଆମ ଯୀଶୁ ସ୍ୱୟଂ ନିଷ୍ପାପୀ, ପବିତ୍ର ନିଷ୍ପାପୀ, ତା କତିରେ ପାପର ଲେଶ ନାହିଁ। ସ୍ୱୟଂ ପବିତ୍ର, ସେ ସ୍ୱୟଂ ଈଶ୍ୱର, ସେ ସ୍ୱୟଂ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଦ୍ୱାରା ଯଦି ଆମେ ବିଶ୍ୱାସ କରିଛୁ, ଆମ ଠାରେ କୌଣସି ଅସୁବିଧା ହେବ ନାହିଁ। ପ୍ରଭୁ ହିଁ ଆମକୁ ରକ୍ଷା କରିବେ, ପ୍ରଭୁ ହିଁ ଆଗକୁ ବଢ଼େଇକି ନେବେ। ଆମେ କେବେ ବି ଲଜ୍ଜିତ ହେବା ନାହିଁ। ପ୍ରଭୁ ହିଁ ଆମକୁ ସାହାଯ୍ୟ କରିବେ। ହାଲେଲୁୟା। ହବକୁ 2:20 ଦେଖମା ଆମେ। ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସମୁଦାୟ ପୃଥିବୀ ତାହାଙ୍କ ନୀରବ ହୋଇ ରହନ୍ତୁ। ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିର ଅଛନ୍ତି। ପବିତ୍ର ମନ୍ଦିର ବୋଲେ କୋଉଟା? ପବିତ୍ର ମନ୍ଦିର ଯୋଉଟା ମଣିଷ ବନେଇଥିବ, ସେଇଟା ପବିତ୍ର ମନ୍ଦିର ନାହିଁ। ମନ୍ଦିର ହଉଛନ୍ ଆଜି କି ମଣିଷ ମାନେ। ସେ ମଣିଷ ଯେନ୍ ଆଜି ପବିତ୍ର କରିବାର କେମିତି କରିବ? ହିଂସା, କୃତ୍ରିମ, ଅନ୍ୟାୟ, ଅତ୍ୟାଚାର, ବିରି, ସିଗାରେଟ, ମଦ, ଗଞ୍ଜେଇ ବି ଆକୁ ଯେତିକି ଯେନ୍ ଖାଉଛନ୍ତି, ଆକୁ ପରିତ୍ୟାଗ କରିବାର ଅଛି। ପାପ କାମ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଠକ, ମିଥ୍ୟା, ବ୍ୟଭିଚାର, ଏମିତି ବିଭିନ୍ନ ପ୍ରକାର, ଆକୁ ଆମେ ପରିତ୍ୟାଗ କରିବାର ଅଛି। ମାତ୍ର ସଦାପ୍ରଭୁ ଆପଣ ପବିତ୍ର ମନ୍ଦିରରେ ଅଛନ୍ତି। ତାପରେ ସଦାପ୍ରଭୁ ଆମର ପବିତ୍ର ମନ୍ଦିରରେ ବାସ କରିବେ।
ଏଇ ଯଦି ପବିତ୍ର ମନ୍ଦିର ଆମେ ସୃଷ୍ଟି କରିବା ନାହିଁ କେମିତି ସଦାପ୍ରଭୁ ଆମ ମନ୍ଦିରରେ ଆସ କରିବି କୁହ ତ? ସେଥିପାଇଁ ଆମେ ଏଇ ଶରୀରକୁ ପବିତ୍ର କରିବାର ଅଛି। ଏଇ ଆମର ଶରୀର ପ୍ରାଣ ଆତ୍ମା ପବିତ୍ର ଜୀବନ କାଟିବାର ଅଛି ଓ ପବିତ୍ର କରିବାର ନାହିଁ। ଆମେ ଯଦି ଗୋଟେ ଖାଦ୍ୟ ଖାଉନୁ ସେ ଖାଦ୍ୟ ଯେମିତି ପରିଷ୍କାର ଖାଉନୁ, ଯଦି ଅପରିଷ୍କାର ଖାଉନାହିଁ ସେଇଭଳିଆ ସେ ଖାଦ୍ୟ ଯଦି ପରିଷ୍କାର ନାହିଁ ଖାଉନାହିଁ, ଯଦି ଆମର ଶରୀର ଯଦି ପବିତ୍ର କରବା ନାହିଁ, ଆମର ଯଦି ଜୀବିତ ମନ୍ଦିର ପରିଷ୍କାର କରା ପ୍ରଭୁ ଆମର ହୃଦୟ କେମିତି ବାସ କରିବେ? ସେଥିପାଇଁ ଆମର ଶରୀର ପବିତ୍ର କଲେ ପ୍ରଭୁ ଆମ ଠାରେ ବାସ କରିବେ। ତାପରେ ଆମର ଆତ୍ମା ରକ୍ଷା ପାଇବ। ହାଲେଲୁୟା। ସମୁଦାୟ ପୃଥିବୀ ତାହାଙ୍କ ନୀରବ ହୋଇ ରୁହନ୍ତୁ। ସମୁଦାୟ ପୃଥିବୀ ଯାହା ସାରା ସମୁଦାୟ ପୃଥିବୀ ଯେତେକ ମାନବ ଜାତି ଅଛନ୍ତି ପ୍ରଭୁଙ୍କ ଠାରେ ନୀରବ ହୋଇ ରହିବାର ଅଛି। ପ୍ରଭୁଙ୍କ ଠାରୁ କାହା କେହି ଅଧିକ ଜ୍ଞାନୀ ନାହିଁ। ପ୍ରଭୁଙ୍କ ଦୃଷ୍ଟି କେହି ଭଲ ଭାବରେ ନାହିଁ। ପ୍ରଭୁଙ୍କ ଦୃଷ୍ଟିରୁ ସମସ୍ତେ ଆମେ ନୀରବ ହୋଇକି ରହିବାର ଅଛି। ପ୍ରଭୁଙ୍କ ଯଦି ଆମେ নত ହେବା ପ୍ରଭୁଙ୍କ ପ୍ରଭୁ ଆମକୁ ଉଠାଇବେ। ଯାହାକି ପ୍ରଭୁ ଆଜି ଆମମାନଙ୍କୁ ରକ୍ଷା କରିଅଛନ୍ତି। ହାଲେଲୁୟା। ଯାହାକି ସେ ପ୍ରଥମରେ ସେ ବାକ୍ୟ କହିଲି ଜୁନ 2:8 ରିପିଟ୍ କରିକି ସମାପ୍ତ କର୍ମା। ଯେଉଁମାନେ ମିଥ୍ୟା ଆଶାର ବସ୍ତୁକୁ ମାନନ୍ତି ସେ ନିଜ ଦୟାନିଧିକୁ ପରିତ୍ୟାଗ କରନ୍ତି। ଯାହାକି ଆମେ ଦିନେ ଆଗାମୀ ଦିନ ଯୋଉଟା ଅସାର ବସ୍ତୁକୁ ମାନୁଥିଲା, ଯିଏ ଆମକୁ ରକ୍ଷା କରିପାରୁନଥିଲା, ଯାହାକି ଆମେ ଦିନେ ବିନଷ୍ଟ ହେଉଥିଲା, ପ୍ରଭୁ ଆଜି ଆମକୁ ରକ୍ଷା କରିଅଛନ୍ତି। ଯାହାକି ଆଜି ମୋତେ ପ୍ରଭୁ ରକ୍ଷା କରିଅଛନ୍ତି। ମୋ ବାପା ମା ଭାଇ ଭଉଣୀ ମୋ ସମାଜ ଗୋଷ୍ଠୀ ମୋ ପାଇଁ ଚିନ୍ତା କରୁନଥିଲେ ବି ମୋ ବାପା ମା ମୋ ଲାଗି ବହୁତ ଚିନ୍ତା କରେ। ମୋ ପୁଅ କେମିତି ଗୋଟେ ଭଲ ରାସ୍ତାରେ ଯିବ, ଭଲ ଗୋଟେ ଶିକ୍ଷିତ ହେବ, ଭଲ ଗୋଟେ ଜଗତରେ ଚାଲିବ ବୋଲିକି। ଆଜି ଯେତେବେଳେ ମୁଇଁ ବିନଷ୍ଟ ହେଉଥିଲି, ଆଜି ସଦାପ୍ରଭୁ ମୋତେ ରକ୍ଷା କରିଅଛନ୍ତି। ସେ ସଦାପ୍ରଭୁ ଆଜି ମୋତେ ରକ୍ଷା କରି ପ୍ରଭୁ ଆଜି ମୋତେ ଉଦ୍ଧାର ଦେଇଥିବା ହେତୁ ମୁଇଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଅନଲାଇନ୍ ମାଧ୍ୟମରେ ସୁସମାଚାର ଦେଉଛି। ଆପଣମାନେ ଏହି ସୁସମାଚାର ଶୁଣିକି ପରିବର୍ତ୍ତନ ହେଇକି ଉତ୍ତମ ଭାବରେ ବିଶ୍ୱାସରେ ଜୀବନ ଯାପନ କରନ୍ତୁ। ପ୍ରାର୍ଥନାର ଜୀବନ କାଟନ୍ତୁ। ବାଇବେଲ ଅଧିକ ସମୟ କରନ୍ତୁ। ପ୍ରାର୍ଥନା ଅଧିକ ସମୟ କରନ୍ତୁ। ଯାହାକି ପ୍ରଭୁଙ୍କ ଯାହାକି ଆମକୁ ରକ୍ଷା କରିବେ। ଏହି ଛୋଟିଆ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଖି ବନ୍ଦ କରି ପ୍ରାର୍ଥନା କରିବା। ହାଲେଲୁୟା ହାଲେଲୁୟା। ଧନ୍ୟବାଦ ଯୀଶୁ ପବିତ୍ର ପରମେଶ୍ୱର। ବାପା ପ୍ରଭୁ ତୁମେ ସୁନ୍ଦର ସମୁଦ୍ର ବାପା ପ୍ରଭୁ ଆଜି ଅନେକ ବାପା ମା ଭାଇ ଭଉଣୀ ଅନେକ ଲୋକ ବିନଷ୍ଟ ପବିତ୍ର ଆତ୍ମ ବାପା ପ୍ରଭୁ ଏହି ବାକ୍ୟ ମାତ୍ର ପବିତ୍ର ସମସ୍ତ ଗାୟକ ପରମେଶ୍ୱର ପ୍ରଭୁ ଅନଲାଇନ୍ ମାନେ ଯେତେ ପ୍ରଭୁ ଶୁଣୁଅଛନ୍ତି ବାପା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ପରମେଶ୍ୱର ବାପା ପ୍ରଭୁ ଯେଉଁମାନେ ପରମେଶ୍ୱର ବିଶ୍ୱାସ ତୁମେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଭୁ ଆତ୍ମାରେ ପବିତ୍ର ଆତ୍ମା ସାହାଯ୍ୟ ପ୍ରଭୁ ଆଜି ବାପା ମା ଭାଇ ଆଜି ସମାଜ ପ୍ରଭୁ ପବିତ୍ର ଆତ୍ମା ଗାୟତ୍ର परमेश्वर आगामी पवित्र धन्यवाद पवित्र साय बापा प्रार्थना सुनिज छोट प्रार्थना प्रभु जीशु मागुअछि आमेन।